ମୋର ସ୍ନେହର ପିଲାମାନେ, ଆଜି ଆମେ ତୁମ ଓଡ଼ିଆ ଭାଷା ଓ ସାହିତ୍ୟ ବହିର ପାଠ 6 ନିଅଞ୍ଚଛକୁ ଆଲୋଚନା କରିବା। ଏହା ଦ୍ୱିତୀୟ ଭାଗ ଅଟେ ପାଠ 6ର। ପୂର୍ବ କ୍ଲାସ୍ରେ ଆମେ ନିଅଞ୍ଚଞ୍ଚ ବିଷୟରେ ପଢ଼ି ସାରିଛେ। ଆଜି ଆମେ ନିଅଞ୍ଚଛ ବିଷୟରେ ପଢ଼ିବା। ନିଅ ହଲନ୍ତ ଯୁକ୍ତ ଛ ସମାନ ନିଅ ଛଞ୍ଚ। ନିଅ ହଲନ୍ତ ଯୁକ୍ତ ଛ ସମାନ ନିଅ ଛଞ୍ଚ। ତୁମକୁ ଏହାକୁ ମନେ ରଖିବାକୁ ପଡ଼ିବ। ପରେ ହର୍ଷଇକାର ପି ନିଅ ଛଞ୍ଚ, ଏହାକୁ ଆମେ ପଢ଼ିବା ପିଞ୍ଛ। ପରେ ହର୍ଷଇକାର ପି ନିଅ ଛଞ୍ଚ। ବାଞ୍ଛା ନିଧି, ବ ଆକାରେ ବା, ନିଅ ଛଞ୍ଚରେ ଆକାର ଛା, ନରେ ହର୍ଷଇକାର ନି, ଧରେ ହର୍ଷଇକାର ଧି, ବାଞ୍ଛା ନିଧି। ବାଞ୍ଛା, ବ ଆକାରେ ବା, ନିଅ ଛଞ୍ଚରେ ଆକାର ଛା, ବାଞ୍ଛା। ଲାଞ୍ଛନା, ଲ ଆକାରେ ଲା, ନିଅ ଛଞ୍ଚ, ନ ଆକାରେ ନା, ଲାଞ୍ଛନା। ଚାଞ୍ଛିବା, ଚ ଆକାରେ ଚା, ନିଅ ଛଞ୍ଚରେ ହର୍ଷଇକାର ଛି, ବ ଆକାରେ ବା, ଚାଞ୍ଛିବା। ଆସ ଗୀତ ଗାଇବା। ବାଞ୍ଛା କରିବ ମନେ ଯେବେ, ବାଞ୍ଛିତ ଫଳ ମିଳେ ତେବେ। ଧର୍ମ ସଞ୍ଚ ହେ ପୁଣ୍ୟଜନ, କାଞ୍ଚନେ ନ କର ହେ ମନ। ମଞ୍ଚାରୁ ପଡ଼ି କଂସ ମଲା, ବାଞ୍ଛିତ ଆଶା ନ ପୂରିଲା। ପଞ୍ଚାୟତରେ ପାଞ୍ଚଜଣ କଲେ ବିଚାର ଦେଇ ମନ। ପିଲାମାନେ, ଏହା ତୁମ ପାଇଁ ଏକ ଗୃହ କାର୍ଯ୍ୟ ରହିଲା। ପାଠ 6କୁ ପଢ଼ ଏବଂ ଖାତାରେ ଲେଖ। ତୁମେ ପାଠ 6ରେ ଥିବା ସମସ୍ତ ଶବ୍ଦ ଏବଂ ଗୀତ ଗୁଡ଼ିକୁ ପଢ଼ି ତାହାକୁ ଲେଖ। 1 ନମ୍ବର କ, ବାଞ୍ଛା କଲେ କ'ଣ ମିଳେ? ଉତ୍ତର, ବାଞ୍ଛା କଲେ ବାଞ୍ଛିତ ଫଳ ମିଳେ। ଏହାକୁ ତୁମେ ଖାତାରେ ଲେଖିବ। ଖ, ପୁଣ୍ୟଜନଙ୍କୁ କ'ଣ ସଞ୍ଚୟ କରିବାକୁ କୁହାଯାଇଛି? ଉତ୍ତର, ପୁଣ୍ୟଜନଙ୍କୁ ଧର୍ମ ସଞ୍ଚୟ କରିବାକୁ କୁହାଯାଇଛି। ଗ, କାହାର ବାଞ୍ଛିତ ଆଶା ପୂରଣ ହେଲା ନାହିଁ? ଉତ୍ତର, କଂସର ବାଞ୍ଛିତ ଆଶା ପୂରଣ ହେଲା ନାହିଁ। ଘ, ପଞ୍ଚାୟତରେ କେତେ ଜଣ ବିଚାର କଲେ? ଉତ୍ତର, ପଞ୍ଚାୟତରେ 5 ଜଣ ବିଚାର କଲେ। ପିଲାମାନେ, ଏହି ଉତ୍ତର ଗୁଡ଼ିକୁ ତୁମ ଖାତାରେ ତୁମେ ଲେଖିକରି ପଠାଇବ। ଧନ୍ୟବାଦ।